मैंने पाठशाला पढ़े मद प्रति आडिक्टेड तार गोटे स्टोरी अच्छी ड्रग्स अब्यूज। तो ये स्टोरी ये बापा होती ये माँ रोल निभे चंपा ये पुअर माने अभिनय करेंगे जहाँ बबलू ये आडमिशन सार ये अच्छा जमी जे किणवे जमी दलाल ये अच्छा पड़िशा घर सना ये पुअर सांग ये होते बबलू बबलूर ये होते दी जन सांग तो एम स्टोरी बनाई तो से देखिए चंपा ए चंपा तू जाऊँ बिल को धान आने अच्छा टोका रेजल्ट बाहर हाँ बा सी तार मुह फुटी आज कौन मत खाई पीनी सी मत जाइला सांग मान पाखक आसला बबलू हाँ आ बापा पचारे आज तोर 10th रेजल्ट बाहरी हाँ बो भल फास्ट क्लास पाई 492 मार्क हाँ ठीक अच्छे ताले मुझे जाऊँ बिल को आसिले पड़े रसगोला बांटा बहुत भोक लगे गाड़ी दौर बहुत तो कथा कर हूँ कहून कर बसे कहो मुझे कौन कहती कि मो सांग मैंने जो कॉलेज में पढ़ी मुझे कॉलेज में पढ़ी। अच्छा बापा तो सांग मैंने कौ कॉलेज में पढ़े भुवनेश्वर गोटे बड़ कॉलेज में पढ़े कहते भुवनेश्वर तो बहुत बड़ कॉलेज केते टका लागो ये 3 ରୁ 4 ଲକ୍ଷ मत लगे हे माँ 3 ରୁ 4 ଲକ୍ଷ केते टका आसो कौ मो बापा आसतु बापा मत हौ बुझा बापा बजार को रसगोला आयो रुह तुम एवं बिलर आइल कि खाइबनी तुम पलैब ना पुआ फास्ट क्लास तो भोक ना आसे रुह पुओ कहीं ए पुओ आउ बापा आसते पचारे मत कहते कहून सी कौन कहूँ जो एथरक कौन तार पैसा पत्र सी जो पढ़ो आमर कॉलेज रे भुवनेश्वर कॉलेज रे पाठ पढ़ो 3 ରୁ 4 ଲକ୍ଷ ଲାଗିବ ଏତେ ଟଙ୍କା ହଉ ଆମେ ବ୍ୟସ୍ତ ହୁଅନା ଆମେ କଣ କରିବ କିନ୍ତୁ ଆମ ବହୁତ ଆମେ ବଡ କଲେଜରେ ପାଠ ପଢେଇବା ହେଲେ ଏତେ ଗୁଡା ଟଙ୍କା ଆସିବ କୋଉଠୁ ଆମର ଯୋଉ ଜମି ଅଛି ତାକୁ ବିକିଦେବା ଆଚ୍ଛା ଠିକ ଅଛି ଜମି ବିକିଲେ ଆମେ ଏବେ ଚଳିବା କେମିତି ଆମେ କଣ ଭୋକ ଉପାସରେ ରହିବା କିନ୍ତୁ ଆମ ପୁଅକୁ ଆମେ ବଡ କଲେଜରେ ପାଠ ପଢେଇବା ସେ ବଡ ଚାକିରି କଲେ ଅଟୋମେଟିକାଲି ଜମି କିଣିଦେବ ହଉ ତମ नाई मो मोर रिजल्ट बाहर तो फास्ट क्लास चंपा उठा नियो आउ चल जा बाहर को दास तुम भी नाई मो पूरा आलोचना थिला तो 3 ରୁ 4 ଲକ୍ଷ ଦରକାର ଥିଲା ଏଇ ବ୍ୟସ୍ତ ବନ୍ଧୁ ଆମର 3 ରୁ 4 ଲକ୍ଷ ବ୍ୟସ୍ତ ହୁଅନ୍ତୁ ଦେଇଦେବ ବାପା ଟିକେ ଶୁଣିଲ ଗୋଟେ କଥା ଅଛି हाँ कहूँ कौन कहती आम कॉलेज में सार कहते 15 दिन पर एडमिशन अच्छे तुम किसी पैसा पत्र जोगाड़ कल कि ना तू जमा व्यस्त होना पैसा व्यवस्था मुझे तू व्यस्त होना हाँ ठीक है चंपा आसे टोका घरे गला कि तार एडमिशन दिला अब बबलू हाँ कौन कहते एडमिशन दिला हाँ बाबा काली अच्छी ठीक अच्छे सकाल बाहर तू मुझे भुवनेश्वर एडमिशन कर
ଆଜ୍ଞା ସାର୍ ନମସ୍କାର। ନମସ୍କାର ସାର୍, ମୁଁ ପଢାଇ ଆଡମିସନ ଥିଲା ତମ ନାଁ କଣ କି? ବବଲୁ ଦାସ। ଆଉ ଆପଣ ସାଥିରେ ପଇସା ଆଣିଛନ୍ତି ତ? ଆଜ୍ଞା ସାର୍, ପଇସା ନାହିଁ। ଆଉ ଯାଆନ୍ତୁ ଆକାଉଣ୍ଟ ସିଷ୍ଟମ ଡିପୋଜିଟ୍ କରିଦେବେ। ହଁ ସାର୍, ମୁଁ ଡିପୋଜିଟ୍ କରିଦେବି ଯେ, କିନ୍ତୁ ସାର୍ ଗୋଟେ କଥା ଥିଲା ଆପଣଙ୍କ ସହିତ। କଣ କହୁନାହାନ୍ତି? ପୁରା ବହୁତ କଷ୍ଟ ହେଇକି ପଇସା ଯୋଗାଡ଼ କରି କୋଉଠୁ ପାଠ ପଢେଇଛି। ମୋ ପୁଅ ସାର୍ ଆପଣଙ୍କର ଲାଗିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆମ ବର୍ତ୍ତମାନ ପୁଅ ବବଲୁ କିଛି ଦିନ ହଷ୍ଟେଲରେ ରହିଲା ପରେ ତାପରେ ସେ ନାଇଁ ସାଙ୍ଗ ପାଠ ପଢାପଢି ବହୁତ ଟେନସନ ରହୁଛି, କଣ କରିବି? ପାଠଟା ହଉନି ମୋର। ନାଇଁ ରେ ନା, ମୁଁ ସେଗୁଡା ସିଆରପି କରେନି। ଜାଣିବ ତାଙ୍କ ଟେନସନ ନାଇଁ ପୁରା ମୁଁ ସେଗୁଡା ସିଆରପି ତ କରିନି। ତାଙ୍କ ଦିଟା ହେଲେ ଚାଲ ଯଦି କହୁଛ ବର୍ତ୍ତମାନ ପୁରା ରିଲାକ୍ସ ଲାଗିଲା, ଭଲ ଲାଗୁଛି ତ? ପୁରା ଟେନସନ ସବୁ free। ବହୁତ ଦିନ ଆଗରୁ ପିଇଦେଲେ ଭଲ ଲାଗିବ। ହଁ ଏବେ ପିଆପି କରିବା, ଆଉ ଏତେ ଟେନସନ ଆଉ ସମ୍ଭାଳି ହବନି। ସାଙ୍ଗ କଣ କରୁଛୁ? ଖାଲି ପଢୁଥିଲି ଟିକେ, ଆଉ ପାଠ ସାଠ ତ ହଉନି, ତୁ ପଢିବା କଥା। 1000 ଟଙ୍କା ଦେଲେ ମାର ଦିଏ। ଆରେ ସାଙ୍ଗ ପଇସା ପତ୍ର ନାହିଁ, ତୁ ତ ଜାଣିଛୁ ଆମର ଗରିବ ଲୋକ, ଘରେ ପଇସା ଜିନିଷ କଥା କହି ନାହିଁ। ଆଉ ସାଙ୍ଗ କହ, ମୁଁ ଜାଣିପାରୁନି। ହ୍ୟାଲୋ, ହଁ ବାପା ମୁଁ ବବଲୁ କହୁଛି। ହଁ କହ। ବାପା କଣ କହୁଥିଲି କି କଲେଜରେ ଗୋଟେ ପ୍ରୋଜେକ୍ଟ ପାଇଁ 1000 ଟଙ୍କା ଦରକାର ଥିଲା, ତମେ ଯେମିତି କିଏ କଲ୍ କରିଛି? ଆରେଞ୍ଜ କରି ପଠାଅ। ହଉ ହଉ, କିଏ କଲ୍ କରିଥିଲା? ଇଏ ବବଲୁ କଲ୍ କରିଥିଲା ବା। କଣ କହୁଥିଲା ପୁଅ? ତାର କଣ ପ୍ରୋଜେକ୍ଟ ପାଇଁ 1000 ଟଙ୍କା ଦରକାର ଥିଲା ତ, ତାକୁ ଦେଇକି ଆସିବେ। 1000 ଟଙ୍କା? ତମେ ତ ଏବେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ମେଡିସିନ ଆଣିଥାନ୍ତ, ଏବେ 1000 ଟଙ୍କା କେମିତି ହବ? ହଁ ଚଳିବ, ପୁଅର ଦେଖେ 1000 ଟଙ୍କା ଯାହା ନିହାତି ଦରକାର, ମୁଁ ଘରେ ଦେଖିଦେବି। ହଉ ଠିକ ଅଛି, ହଉ ଚାଲ। ବର୍ତ୍ତମାନ କିଛି ଦିନ ଗଲା ପରେ ଏବେ ବବଲୁ ମଦ ପିଇବାର କିଛି ଦିନ ହେଲା ପରେ ତାପରେ ସୁବିଧା। ହ୍ୟାଲୋ, ଆପଣ ବବୁଲର ବାପା କହୁଛନ୍ତି କି? ଆଜ୍ଞା ସାର୍। ଆପଣଙ୍କର ବହୁତ ଦେହ ଖରାପ, ଆପଣ ଟିକେ ଶୀଘ୍ର ଆସନ୍ତୁ। ଆଜ୍ଞା ଆଜ୍ଞା। ଆରେ ବବଲୁ, କଣ ହେଇଛି? ହଁ ବାପା, ତମେ ଯଦି ଖବର ନଦେଇ ପଳେଇ ଆସିଲ। ଆରେ ପୁଅ ତୁମ ମୁଣ୍ଡ ଛୁଇଁ କହିଲୁ, ତୁ ମଦ ପାଇଁ ପିଉଛୁ ନା? ନାଇଁ ମୁଣ୍ଡ ଛୁଇଁ କହ। ମଦ କରି ନା ତୁମ ମୁଣ୍ଡ ଛୁଇଁ କହ, ତୁମ ମୁଣ୍ଡ ଛୁଇଁ କହ। ମୋ ସାଙ୍ଗମାନଙ୍କ ସହିତ ଭୁଲ କରିଦେବି। କଟକ ପଳେଇକି ପାଠ ପଢେଇଥିଲି ଏଇ କାମ କରିବା ପାଇଁ। ବାପା ମତେ କ୍ଷମା କରିଦିଅ, ବାପା ମୁଁ ଆଉ ପିଇବିନି। ତୁ ବସିକି କଥା ଯଦି ভিডিওটি ভাল লাগিছে দেন ডু লাইক শেয়ার এন্ড সাবস্ক্রাইব।